Raimati Ghuria, distinguished tribal farmer, the recipient of Doctor of Science Honoris Causa. I am happy to know that our girls have outnumbered our boys in receiving gold medals. My special congratulations to the girls for their outstanding achievement. Sojon Mondoli, Bharatara Eko Pratishtit Kursi Bishwabidyalaya Bhave Sukhyat, Ehi Bishwabidyalaya Kursi O Anusangika Khetra Jothesht Avadan Raichi. Chosho Dasandira Avadhi, Samay Vyapi Abhijatra Madhare Ehi Bishwabidyalaya Anek Sapharata Hasal Kariyaku Samartha Hoichi. राज्य तथा देशर कृषि उत्पादन वृद्धि रे एही अनुष्ठान उल्लेखयोग्य अवदान रही विभिन्न फसल नूतन किस्म उद्भावन नूतन कृषि यंत्रपातिर विकास प्राणी पालन क्षेत्र में ज्ञानकौशल विकास सहित छतु चाष और मऊ चाष पी अनेक धंदामूलक वृत्तिर प्रसार पर विश्वविद्यालय प्रशंसनीय कार्य कर सब विषय अवगत हो मु खूब आनंदित एही विश्वविद्यालय उत्तीर्ण छात्र छात्री माने विभिन्न क्षेत्र में निज साध्यमते राष्ट्र गठन में सहायता करछन्ति विश्वविद्यालय अनेक छात्र छात्री सर्वभारतीय प्रतियोगिता परीक्षा रे सफल हासिल करिबा एही अनुष्ठान पई गौरवर विषय एति सहित अनेक पुरातन छात्र छात्री देश विदेश रे सम्मानजनक पद पदवी अलंकृत करि पारिछन्ति भारतीय कृषि गवेषणा परिषदर पूर्वतन महानिर्देशक एवं संप्रति उद्भिद किसम सुरक्षा और कृषक अधिकारी कर्तृपक्ष अध्यक्ष डॉक्टर त्रिलोचन महापात्र एवं ओडिशार पूर्वतन मंत्री स्वर्गत दामोदर राउत यही विश्वविद्यालय सुयोग्य छात्र थिले भारतर जनाशुना कृषि वैज्ञानिक डॉक्टर किशन कानन और डॉक्टर के रामिया एवं विशिष्ट अर्थनीतिज्ञ डॉक्टर बैद्यनाथ मिश्र कुलपति आसन मंडन करी एही विश्वविद्यालय गरिमा वृद्धि करछन्ति आम प्रिय देश भारत बहु विशेषत्व मध्यरो दुईटी गुरुत्वपूर्ण विभव पई सुप्रसिद्ध से दुई विभव हेउछि कल्चर एवं एग्रीकल्चर एग्रीकल्चर इज आवर कल्चर बोली जहाँ कहा जाए ता अतिशयोक्ति है कारण क्यों अनादिकाल मनीष खाद्य वस्त्र और बासगृह कृषि कार्य उपर निर्भर करी आम संस्कृति आम परंपरा एवं आम जीवन जीविकार आधार पाली जा कृषि कार्य भारतर पुराण शास्त्र लोककथा पर्वपर्वाणी सबुठी प्रतिफलित हो कृषि संभार सुधीवर्ग विगत केते दशंधि मध्यरे आम देश कृषि उत्पादन क्षेत्र में अभूतपूर्व सफलता हासिल करी दिन थिला आमे खाद्य स्वच्छ पाई अन्यान्य देश उपर निर्भर करूथिलु वर्तमान आमे पृथ्वीर विभिन्न देश को खाद्य स्वच्छ एवं अन्यान्य कृषिजात सामग्री सामग्री आमे रप्तानी करूछु आम कृषि वैज्ञानिक मानक मार्गदर्शन एवं कृषक भाई भणी मानक अक्लांत परिश्रम जोगु एहा संभव हो पारिछि एही परिप्रेक्षीरे आम स्कूल पाठ्यक्रम पढ़ी एक कविता मोर मन पड़ू चाष अच्छी जहार कि आनंद तहार चाषी भाई जगाऊ दुनिया को आहार कृषि क्षेत्र में निष्ठापी मुझे अन्नदाता कृषक भाई भी साधुवाद जनाऊँ कृषि एवं कृषक उन्नति बिना देशर सामग्रिक उन्नति संभव नुहे सुखर कथा केन्द्र राज्य सरकार कृषक भाई भी कल्याण निमित्त बहु विध योजना प्रस्तुत करन्मधे प्रधानमंत्री किसान सम्मान निधि योजना प्रधानमंत्री फसल बीमा योजना तथा प्रधानमंत्री कृषि सिंचाई योजना समेत कृषक मानक कल्याण विकास पर उद्दिष्ट अनेक योजना अंतर्भुक्त राज्य सरकार कृषि मत्स्य और प्राणी संपदर विकास विभिन्न योजना कार्यकारी कर कृषि क्षेत्र में विकास निम्ते करा जाउथिबा प्रयास पई उभय सरकार को साधुवाद जनाऊँ मुशा सरकार मंत्री थिला बेले मत्स्य और प्राणी संपदर विकास निम्ते विभिन्न पदक्षेप ग्रहण करथिले से दिन कथा को मु भूली नहीं मोर दृढ़ विश्वास जे
ବିଭିନ୍ନ ପ୍ରକାର କୃଷି ମତ୍ସ୍ୟ ଉତ୍ପାଦନ ଓ ପ୍ରାଣୀ ସମ୍ପଦର ବିକାଶ ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ଼ କରାଯାଇପାରିବ। କୃଷି କାର୍ଯ୍ୟ ପାଇଁ ଆମ ଦେଶରେ ବ୍ୟାପକ ସୁଯୋଗ ରହିଛି। ଉର୍ବର ମାଟି, ବିବିଧ ଜଳବାୟୁ, ପରିପୂର୍ଣ୍ଣ ପ୍ରାକୃତିକ ସମ୍ପଦ, ସକ୍ଷମ ଲୋକବଳ ତଥା ଉନ୍ନତ ଜ୍ଞାନକୌଶଳ ଆଦି ଆମ ଦେଶର କୃଷି କାର୍ଯ୍ୟକୁ ଆଗେଇ ନେବା ପାଇଁ ସମର୍ଥ ଅଛି। ଏହା ସତ୍ତ୍ୱେ ବର୍ତ୍ତମାନ ଆମ କୃଷି କ୍ଷେତ୍ର କେତେକ ସମସ୍ୟାର ସମ୍ମୁଖୀନ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନର କୁପ୍ରଭାବ, ମୁଣ୍ଡପିଛା ଚାଷ ଜମିର ପରିଣାମ ହ୍ରାସ ତଥା ପ୍ରାକୃତିକ ସମ୍ଭବର ମାତ୍ରାଧିକ ବ୍ୟବହାର, କାହିଁକିନା ଜନସଂଖ୍ୟା ବିସ୍ଫୋରଣ ଫଳରେ ଏସବୁ ଅସୁବିଧା ଉପୁଜିଛି, ଆମ ପାଇଁ ନୂତନ ଆହ୍ୱାନ ସୃଷ୍ଟି କରିଛି। ଏସବୁର ସାମ୍ନା କରିବା ନିମନ୍ତେ ଆମ ବୈଜ୍ଞାନିକମାନଙ୍କୁ ସମୟ ଉପଯୋଗୀ ଜ୍ଞାନକୌଶଳର ବିକାଶ ଓ ପ୍ରସାର କରିବାକୁ ହେବ। ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କୃଷି ଉତ୍ପାଦନ ବଜାୟ ରଖିବା ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳ ଯଥା ଡ୍ରୋନ୍ ଜ୍ଞାନକୌଶଳ, ରିମୋଟ୍ ସେନ୍ସିଂ, ନାନୋ ଟେକ୍ନୋଲୋଜି ଏବଂ କୃତ୍ରିମ ବୁଦ୍ଧିମତା ଆଦିର ଉପଯୋଗ କରାଯାଉ, କୃଷିକ୍ଷେତ୍ର ସଶକ୍ତ କରାଯିବାର ଆବଶ୍ୟକତା ରହିଛି। ଏହା ଛଡ଼ା ପରିବେଶ ସୁରକ୍ଷା, ମାଟିର ସ୍ୱାସ୍ଥ୍ୟ ରକ୍ଷା, ଜଳ ଓ ମୃତ୍ତିକା ସଂରକ୍ଷଣ ଏବଂ ପ୍ରାକୃତିକ ସମ୍ପଦର ଉତ୍ତମ ବିନିଯୋଗ ଉପରେ ଅଧିକ ଗୁରୁତ୍ୱ ଯିବା ଆବଶ୍ୟକ ରହିଛି। ସୁଧୀବର୍ଗ ଏବଂ ବିଦ୍ୟାର୍ଥୀଗଣ, ସମଗ୍ର ବିଶ୍ୱ ପାଇଁ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ ସମସ୍ୟା। ବାୟୁମଣ୍ଡଳର ଉତ୍ତାପ ବୃଦ୍ଧି, ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ଓ ଗ୍ରୀନ୍ ହାଉସ୍ ଗ୍ୟାସ୍ର କୁପ୍ରଭାବ ଆଜି କୃଷି ଉତ୍ପାଦନକୁ ପ୍ରଭାବିତ କରିଛି। ଏସବୁର ସାମ୍ନା କରିବା ପାଇଁ କୃଷି ବୈଜ୍ଞାନିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ମାତ୍ରାଧିକ ରାସାୟନିକ ସାର ପ୍ରୟୋଗ, ଅଧିକ କୀଟନାଶକ ଔଷଧ ବ୍ୟବହାର ମଧ୍ୟ ଆମ କୃଷି କ୍ଷେତ୍ର ପାଇଁ ନୂତନ ଆହ୍ୱାନ ରୂପେ ଦେଖାଦେଇଛି। ଏହାଦ୍ୱାରା ମାଟି, ପାଣି ଓ ପରିବେଶ ଉପରେ ପଡ଼ୁଥିବା କୁପ୍ରଭାବ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଠାରେ ଉପାଧି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଆଜିଠାରୁ ସମାଜରେ କୃଷି ବୈଜ୍ଞାନିକ ଭାବରେ ପରିଗଣିତ ହେବେ। ସେମାନେ ଏସବୁ ସମସ୍ୟାର ସମାଧାନ ପାଇଁ ନୂଆ ଉପାୟ ବାହାର କରିବେ ବୋଲି ମୁଁ ଆଶା ପୋଷଣ କରୁଛି। ଯୁବ କୃଷି ବୈଜ୍ଞାନିକମାନେ ପରିବେଶର ସୁରକ୍ଷା ଏବଂ କୃଷକମାନଙ୍କର ସ୍ୱାସ୍ଥ୍ୟ ରକ୍ଷା ମଧ୍ୟରେ ସନ୍ତୁଳନ ବଜାୟ ରଖିବେ ବୋଲି ମୁଁ ଆଶା ପୋଷଣ କରୁଛି। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରାକୃତିକ କୃଷି ପଦ୍ଧତି ଅବଲମ୍ବନ, ଦେଶୀୟ ଜ୍ଞାନକୌଶଳକୁ ପ୍ରୋତ୍ସାହନ, ସ୍ଥାନୀୟ ଭାବେ ଉପଲବ୍ଧ ପ୍ରାକୃତିକ ସମ୍ବଳର ସମୁଚିତ ବ୍ୟବହାର ଉପରେ ଯଥାଚିତ ଗୁରୁତ୍ୱ ପ୍ରଦାନ କରିବାକୁ ହେବ। ମୁଁ ଜାଣି ଖୁସି ହେଲି ଭାରତ ସରକାର ଦ୍ୱାରା ବାୟୋ ଷ୍ଟିମୁଲାଣ୍ଟସ୍ ଏବଂ ବାୟୋ ଫର୍ଟିଲାଇଜର୍ ସହାୟତା ପ୍ରାକୃତିକ କୃଷି କାର୍ଯ୍ୟ ନିମନ୍ତେ ପ୍ରୋତ୍ସାହନ ଦିଆଯାଉଛି। ଦେଶରେ ମିଶନ୍ ମୋଡ଼୍ରେ ପ୍ରାକୃତିକ ଚାଷକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର ଜାତୀୟ ପ୍ରାକୃତିକ କୃଷି ମିଶନ ଆରମ୍ଭ କରିଛନ୍ତି। ଆମ ଚାଷୀ ଭାଇ ଭଉଣୀମାନଙ୍କ ମଧ୍ୟରେ ପ୍ରାକୃତିକ ଚାଷ ପ୍ରତି ଆଗ୍ରହ ଜନ୍ମାଇବା ଦିଗରେ କୃଷି ବୈଜ୍ଞାନିକମାନେ ଯତ୍ନବାନ ହେବେ ବୋଲି ମୁଁ ଆଶା କରୁଛି। ଡିଅର୍ ଷ୍ଟୁଡେଣ୍ଟସ୍, ଫ୍ରମ୍ ଟୁଡେ ୟୁ ଆର୍ ଏଣ୍ଟରିଂ ଏ ଡିଫରେଣ୍ଟ ଇକୋସିଷ୍ଟମ୍ ଇନ୍ ହ୍ୱିଚ୍ ୟୁ ୱିଲ୍ ଫେସ୍ ରିଗରସ୍ ଟେଷ୍ଟ ଅଫ୍ ୟୋର୍ ନଲେଜ୍ ଆଣ୍ଡ ସ୍କିଲ୍ ଇନ୍ ଦ ରିଅଲ୍ ୱାର୍ଲ୍ଡ ସିଚୁଏସନ୍ସ। ୟୋର୍ ଏକ୍ସଲେଣ୍ଟ ପରଫର୍ମାନ୍ସ ୱିଲ୍ ହାଇଲାଇଟ୍ ଦ ଇଫେକ୍ଟିଭନେସ୍ ଅଫ୍ ଦି ଏଜୁକେସନ୍ ଇମ୍ପାର୍ଟେଡ୍ ବାଇ ୟୋର୍ ୟୁନିଭର୍ସିଟି। ୟୋର୍ ଏନ୍ଜାଇଟ୍ ଆକ୍ସନ୍ସ କ୍ୟାନ୍ ପ୍ଲେ ଏ ପାଇଭଟାର ରୋଲ୍ ଇନ୍ ଏକ୍ସିଲେଟିଂ ଦ ଫେସ୍ ଅଫ୍ ଇଣ୍ଡିଆନ୍ ଏଗ୍ରିକଲଚର୍ ଟୁଆର୍ଡ୍ସ ଦ ଗୋଲ୍ ଅଫ୍ ପ୍ରଡକ୍ଟିଭିଟି ଇନ୍ହାନ୍ସମେଣ୍ଟ। ୟୁ ଆର୍ ଅଲ୍ସୋ ଏକ୍ସପେକ୍ଟେଡ୍ ଟୁ କଣ୍ଟ୍ରିବ୍ୟୁଟ୍ ଇନ୍ ନେସନ୍ ବିଲ୍ଡିଂ ଥ୍ରୋ ଦ ବେଷ୍ଟ ଆପ୍ଲିକେସନ୍ ଅଫ୍ ଦ ନଲେଜ୍ ଆଣ୍ଡ ସ୍କିଲ୍ସ ଆକ୍ୱାର୍ଡ ବାଇ ୟୁ। ଇନ୍ ଦ ରିଅଲ୍ ଲାଇଫ୍ ସିଚୁଏସନ୍ସ ୟୁ ଆର୍ ଏକ୍ସପେକ୍ଟେଡ୍ ଟୁ ବି ମୋର୍ ରେସ୍ପନ୍ସିଭ୍ ଇନ୍ ସଲ୍ଭିଂ ଗ୍ରାଉଣ୍ଡ ଲେଭେଲ୍ ପ୍ରୋବ୍ଲେମ୍ସ ଫେସ୍ଡ ବାଇ ଦ ଫାର୍ମିଂ କମ୍ୟୁନିଟି। ୟୁ ଶୁଡ୍ ନଟ୍ ଫର୍ଗେଟ୍ ଦ ଗିଭ୍ ବ୍ୟାକ୍ ଟୁ ଦ କମ୍ୟୁନିଟି। ଆଇ ଏମ୍ ସିଓର୍ ଦେଟ୍ ୱିଥ୍ ୟୋର୍ ଇନୋଭେଟିଭ୍ ଆଇଡ଼ିଆଜ୍ ଆଣ୍ଡ ଡେଡିକେଟେଡ୍ ଆକ୍ସନ୍ସ ୟୁ ୱିଲ୍ କିପ୍ କଣ୍ଟ୍ରିବ୍ୟୁଟିଂ ଟୁ ଦ ନ୍ୟାସନାଲ୍ ଗୋଲ୍ ଅଫ୍ ମେକିଂ ଇଣ୍ଡିଆ ଏ ଡେଭଲପ୍ ନେସନ୍ ବାଇ 2047। ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ତଥା ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରିଛି। ଧନ୍ୟବାଦ। ଜୟ ହିନ୍ଦ।
जय भारत, वंदे उत्कल जननी। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।